ନାଇଁ ଆମର ଦେଉର ଉତ୍ତରାଖଣ୍ଡ କାମକୁ ଯାଇଥିଲା ଯେ ଗରିବ ଲୋକ ବୋଲି ସେ କାମେ ଯିବି ଯାଉଛେ ବୋଲି କହିଲେ ସବୁ ଭାଇ ମାତା ଆମେ ଘରେ ରହିଲେ କିସ୍ କରିବ ବୋଲାରେ ସେ ଉତ୍ତରାଖଣ୍ଡ କାମକୁ ଗଲ। ଆମେ 1.5 ବର୍ଷ ହେଲା ତାର ଯାଇକରି ଆମେ ଆସିବି ବୋଲିକରି ଦିଆରି ଚାହିଁବି ବୋଲିକରି କହିଥିଲା ସେ ତ ତାକୁ ତ ଦୁର୍ଘଟଣା ଘଟିଲା। ଆମେ ଜଣାଉଛେ ମାପରୁ ସେ ସରକାର ସବୁ କାମ ଜଣାଉଛି ଆମେ ତା ପରିବାର ସବୁ ଦୁଃଖନେ ଅଛୁ ତାକେ ଆମେ ଶୀଘ୍ର ଆମକେ ଠିକ୍ କରି ଆମକେ ବାହାର କରିଦିଅ ବୋଲି ଆମେ ବିନାଉଛି ସବୁକେ ଆମେ ଠିକ୍ ରହତ ବୋଲିକରି ଆମକେ କେତେ ଦୁଃଖ ଲାଗ୍ସି ତାର ବାପା ତାର ଭାଇ ବନ୍ଧୁ ସବୁ କେତେ କାନ୍ଦନି ହେଇଛି ଆମକେ କେତେ କାମ ତାର ଲୋକରେ ଆମେ କେତେ କଷ୍ଟ ଅଛୁ ଆମେ ବାହାର ଲୋକ କରି। ଆମେ ତ ମୋବାଇଲରେ ଯାହା ଶୁଣିଲୁ ଏ ରବିବାର ଦିନ ଏ ଭଗବାନ ବତ୍ରା ପିତା ମଙ୍ଗତୁ ବତ୍ରା ଲେଖା ହେଇଥିଲା ସେଇଟା, କିନ୍ତୁ ସେ ପିଲାଟା ଆମ ଗାଁର ସାର୍ ହେଲେ ଆମ ଗାଁର ଶୁଣିବାକୁ ପାଇଲି ସେ ଦାନଲ କଟିବାକୁ ଯାଇଥିଲା ସେ ଉତ୍ତରାଖଣ୍ଡକୁ ହେଲେ ସେ ପଶି ଯାଇଛି ଟନେଲରେ ବୋଲବାଟେ ଶୁଣିଲୁ ସାର୍। ହେଲେ ଆମେ ସରକାରଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ଟିକେ ଜଣେଇନୁ ସାର୍, ଏବେ ଜଣେଇବୁ, ଜଣେଇଲା ପରେ ତାକୁ ଉଦ୍ଧାର କରିବା ପାଇଁ ଆମେ ଆମେ ଗାଁବାସୀ ଅନୁରୋଧ କରୁଛୁ ସାର୍। ସେ ପ୍ରାୟ 1.5 ବର୍ଷ ହେଲାଣି ସାର୍ ଯାଇଛି, ସିଆଡ଼େ ଥିଲା ଉତ୍ତରାଖଣ୍ଡରେ କରୁଥିଲା ସାର୍। କେତେ ଭାଇ ଅଛନ୍ତି? ତାଙ୍କର 4 ଭାଇ ସାର୍, ସେମାନେ ପୁରା ଗରିବ ଲୋକ ସାର୍, ସେମାନେ ସେ ମା ଚେଉଣ୍ଡ ହେବାରୁ ସେ ଇଆଡ଼େ ସିଆଡ଼େ ବୁଲୁଛି ସାର୍। ଏକୁଟିଆ ସାର୍ ଭାଇ ଘଟଣା ଘଟିଲା ପରେ କିଏ ପ୍ରଶାସନ ଅଧିକାରୀ କିଏ ଆସିନାହାନ୍ତି ସାର୍? ଆମେ ଜଣେଇନୁ ସାର୍। ବତ୍ରା ସାଙ୍ଗେ ଆମର ଭାଇ ଭଗବାନ ବତ୍ରା, ମୁଇଁ ତାର ବଡ଼ ଭାଇ ଆଇ, କେତେ ଦିନ ଯାଇକିନା ତାର 1.5 ବର୍ଷ ହେଲା। ନାଇଁ ଭାଇ ମୁଇଁ ଯିବି କାମ କରିବାକୁ, ଆମେ ତ 4 ଭାଇ ଅଛୁ, ଆମେ 4 ଭାଇ ଘରେ ରହିଲେ କାଇଁ କରିବୁ ବୋଲିକରି ସେ ଭାଇ ଗଲା। ମୁଇଁ ଆଇବାଟିଲେ 2-4 ଆନା ରୋଜଗାର କରିବି, ଘର ପନ୍ କରିବୁ ବୋଲିକରି ସେ ଭାଇ ଗଲାଟା। କ'ଣ ଖବର ପାଇଲ ତୁମେ? ଏ ସେ ଖବରଟା ମୁଇଁ କାଲି ଶୁଣିଲି ସକାଳେ, ତାର ସାଙ୍ଗ ପିଲା ଫୋନ୍ କଲା, ନାଇଁ ଭାଇ ଟଲେନ୍ ଭିତରେ ପଶି ଯାଇଛି, ମାଟିଟା ବହିଳି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା। ଗୁନୁ କେନ୍ତା ଅଛେ ବୋଲ ବାକି, ନାଇଁ ଠିକ୍ ଅଛେ ବୋଲିକରି କହିସି ଅଛେ ଯେ ମାତ୍ର ଆଜି ତାର ସାଙ୍ଗେ ତ ଆମେ କଥାବାର୍ତ୍ତା ନାଇଁ ହେଲାର। ତ ତମେ କ'ଣ ଦାବି କରୁଛ ବର୍ତ୍ତମାନ ସରକାର ପାଖରେ? ସରକାରକେ ତ ଦାବି ନା କରଲାର ଆମେ ବାହାର କରିଦିଆ ବୋଲତେ ତ ଆମେ ଉଦାହରଣ କରିବୁ ଅଛେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।